ଜୟ ଜଗନ୍ନାଥ। ଚଳିତ ବର୍ଷ ବୈଶାଖ ଶୁକ୍ଳ ସପ୍ତମୀ ତିଥିରେ ଜଗନ୍ନାଥ ଆରାଧନା ଓ ଦୀନବନ୍ଧୁ ଶ୍ରୀ ଜଗନ୍ନାଥର ମିଳିତ ମେଣ୍ଟ ଦ୍ୱାରା ଆୟୋଜନ ହୋଇଥିଲା ରାଜ୍ୟସ୍ତରୀୟ ଜଗନ୍ନାଥ ସଂସ୍କୃତି ସମ୍ମିଳନୀ ଚନ୍ଦନ ମେଳି, ଯେଉଁଥିରେ ଓଡ଼ିଶାର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ମହାପ୍ରଭୁଙ୍କ ବଡ଼ପଣ୍ଡା ସେବକ ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ମହାପ୍ରଭୁଙ୍କ ବରିଷ୍ଠ ଦଇତାପତି ସେବକ ଶ୍ରୀ ଲୋକନାଥ ଦଇତାପତି, ପାଇକ ନିଯୋଗ ସମ୍ପାଦକ ଶ୍ରୀ ନୀଳମଣି ଗୁରୁ ମହୋଦୟ ଓ ବାଣୀ ସେବକ ଶ୍ରୀ ରାଜେଶ ମହାପାତ୍ର ବ୍ରଜମୋହନଜୀଙ୍କୁ ଆମେ ଅତିଥି ରୂପରେ ପାଇ ଗୌରବାନ୍ୱିତ। ଚନ୍ଦନମେଳି ଉଦ୍ଘାଟନ ପରେ ପ୍ରଥମେ ଯୁବ ଆଲୋଚନା ବର୍ଗ ଅନୁଷ୍ଠିତ ହୋଇଥିଲା, ଯାହାର ବିଷୟ ଥିଲା ସାମ୍ପ୍ରତିକ ରୂପେ ଜଗନ୍ନାଥ ସଂସ୍କୃତି ପ୍ରଚାରର ଆବଶ୍ୟକତା ଓ ସଂସ୍କୃତି ପ୍ରଚାର ନିମନ୍ତେ ଏକତାର ମହତ୍ତ୍ୱ। ଏଥିରେ ବହୁ ଯୁବ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ଗବେଷକ ନିଜର ମତବ୍ୟକ୍ତ କରିଥିଲେ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରମାନେ ଚନ୍ଦନ ସଙ୍ଗୀତ ପରିବେଷଣ କରିଥିଲେ। ତତ୍ପରେ ଅତିଥିଙ୍କ ଉଦ୍ବୋଧନ, ଚନ୍ଦନମେଳି ଘୋଷଣାପତ୍ର ଉନ୍ମୋଚନ, ଉଦ୍ଯାପନୀ ସମାରୋହ ଏବଂ ମହାପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଚନ୍ଦନ ମେଳିରେ ବିତିଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଶ୍ରୀ ଜଗନ୍ନାଥ ଆରାଧନା ଦୀନବନ୍ଧୁ ଶ୍ରୀ ଜଗନ୍ନାଥର ୟୁଟ୍ୟୁବ୍ ଚ୍ୟାନେଲରେ ଆଗକୁ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।